ପାରାଦୀପର ପୌର ନିର୍ବାଚନ ସିଧାସଳଖ ଜମିବାର ଲାଗିଛି। ତେବେ ଆପଣ ଦେଖୁଛନ୍ତି ତାଜା ଚିତ୍ର ରହିଛି, ଯିଏ ଅଛନ୍ତି ଅଧ୍ୟକ୍ଷ ପ୍ରାର୍ଥୀ ଯିଏ ଅଛନ୍ତି ବସନ୍ତ ବିଶ୍ୱାଳ ତାଙ୍କ ସହ ଅଛନ୍ତି, ପାରାଦୀପର ଯୁବ ବିଧାୟକ ଯିଏ ଅଛନ୍ତି ସମିତ ରାଉତରାୟ ଅଛନ୍ତି, ସିଧାସଳଖ ଯୋଡ଼ିବା। ଆଜ୍ଞା, ବର୍ତ୍ତମାନ ନିର୍ବାଚନର ଯେଉଁ ମାହୋଲ ରହିଛି କେମିତି ରହିଛି? ନିଶ୍ଚିତ ଭାବରେ ସାରା ଓଡ଼ିଶା ବର୍ତ୍ତମାନ ନବୀନମୟ, ତେଣୁ ଏଇ ଯେଉଁ ଧାରା ଚାଲିଛି ଏଇଟା ପାରାଦୀପରେ ମଧ୍ୟ ପ୍ରତିଫଳିତ ହେବ ଆଗାମୀ ଦିନରେ। ଆମେ ଆଶା ବିଶ୍ୱାସ, ଆମେ ଜଣେ ସୁଯୋଗ୍ୟ ପ୍ରାର୍ଥୀ ଦେଇଛୁ ଚେୟାରମ୍ୟାନ୍ ପାଇଁ, ତାଙ୍କ ସମସାମୟିକ ଆଉ କିଏ ନାହାନ୍ତି, ସେ ଜଣେ ଦକ୍ଷ ସଂଗଠକ, ଏବଂ ସେଇଥିପାଇଁ ଆମେ ଆଶା କରୁଛୁ ତାଙ୍କ ନେତୃତ୍ୱରେ ଆମେ 19ଟାରୁ 19ଟା ୱାର୍ଡ଼ ଜିତିକି ଆସିବୁ। ଆଜ୍ଞା, ଯଦି କହିବେ ଅନେକ ୱାର୍ଡ଼ରେ ଅନେକ ଅବ୍ୟବସ୍ଥା ମଧ୍ୟ ଲାଗି ରହିଛି, ତେବେ କିଭଳି ଭାବେ ତାକୁ ତ୍ୱରାନ୍ୱିତ କରାଯିବ? ଯେହେତୁ ଆପଣ ବିଧାୟକ ଅଛନ୍ତି, ତେବେ ଯେଉଁ ପିଇବା ପାଣିର ସମସ୍ୟା ରହିଛି, ଅନେକ ଲୋକମାନଙ୍କୁ ଭଟ୍ଟା ମିଳିନାହିଁ, ଅନେକ ସମସ୍ୟା ରହିଛି, କ'ଣ କହିବେ? ଆଜ୍ଞା, ସମଗ୍ର ଓଡ଼ିଶାରେ ପାରାଦୀପ ପୌର ପରିଷଦ ନମ୍ବର 1 ଆୱାର୍ଡ଼ ପାଇଛି, ତେଣୁ ପ୍ରତ୍ୟେକ ବସ୍ତିବାସୀ ଦ୍ୱାରା ଏଇଟା ସମସ୍ୟା ରହିବାଟା ସ୍ୱାଭାବିକ। କିନ୍ତୁ ଆପାତତଃ ପାରାଦୀପରେ ସମସ୍ତ ଏଇ ଯେଉଁ ବସ୍ତିବାସୀ ଦ୍ୱାରା ଯାହା ସମସ୍ୟା ମାତ୍ରାଧିକ ଭାବରେ ସମସ୍ୟାର ସମାଧାନ କରାଯାଇଛି। ପିଇବା ପାଣିର ସମସ୍ୟା ମଧ୍ୟ କାମ ଚାଲିଛି ଏବଂ ସରିଯିବ ଅଳ୍ପ ଦିନ ଭିତରେ, ସେ ସକ୍ଷମ ହେଇଛି, କିଛି ଅସୁବିଧା ହେବନି। ଆଗାମୀ ୱାର୍ଡ଼ରେ ବିଜେଡ଼ି ବାଜିମାତ କରିବ ବୋଲି ଆମେ ତ ଆଶା କରିବୁ, ସ୍ୱାଭାବିକ 19କୁ 19 ବିଜେଡ଼ି ନେବ ବୋଲି। ଆପଣ ଶୁଣୁଥିଲେ ସମ୍ବିତ ରାଉତରାୟ ଯିଏ ଥିଲେ ବିଧାୟକ, ତାଙ୍କ ପ୍ରତିକ୍ରିୟା ତୁଳନା କହିବା, ଯେଉଁ 30ଟି ୱାର୍ଡ଼କୁ ସେ ସିଧାସଳଖ ତାଙ୍କ ପ୍ରାର୍ଥୀମାନେ ଜିତାବଟ ମାରିବେ ବୋଲି ସେଟା କହିବେ। ଆମ ସହିତ ବସ, ଆଜ୍ଞା, ଆପଣ ଅଧ୍ୟକ୍ଷ ପ୍ରତି ଭାବେ ଲଢ଼ୁଛନ୍ତି, କେଉଁ ମୁଦ୍ଦା ଦେଇ ସାଧାରଣ ଜନତାଙ୍କ ପାଖକୁ? ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ ଏବଂ ବିକାଶର ମୁଦ୍ଦା ନେଇ ନିର୍ବାଚନ ଲଢ଼ା ହେଉଛି। କେତୋଟି ୱାର୍ଡ଼ରେ ଯେଉଁ ଆପଣମାନଙ୍କର ଯେଉଁ ପ୍ରାର୍ଥୀମାନେ କେତୋଟି ୱାର୍ଡ଼ରେ ଜିତିବେ ଏବଂ ବିକାଶର ଚିତ୍ର କ'ଣ ରହିଛି ଆପଣଙ୍କର? ସାରା ଓଡ଼ିଶାରେ ବିକାଶର ଚିତ୍ର ଯାହା ରହିଛି, ପାରାଦୀପରେ ମଧ୍ୟ ତାଠୁ ଅଧିକ ବିକାଶର ଚିତ୍ର ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ସମଗ୍ର ପାରାଦୀପରେ ବିଜେଡ଼ି ଜିତିବ। ଆଜ୍ଞା, ନିଯୁକ୍ତିର କଥା କହିବା, ଯେହେତୁ ବନ୍ଦର ନଗର ପାରାଦୀପ ରହିଛି, ଅନେକ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ରହିଛି, ତେବେ ଏ ଅଞ୍ଚଳର ଯେଉଁ ଆପଣଙ୍କର ମ୍ୟୁନିସିପାଲିଟି ଅଞ୍ଚଳ, କେତେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳୁଛି? ଯେଉଁଠି ଶିଳ୍ପ ଅଛି, ଯେଉଁଠି କର୍ମକ୍ଷେତ୍ର ଅଛି, ସେଠି ନିଯୁକ୍ତି ସମସ୍ୟା ରହିବ, ନିଯୁକ୍ତି ଚାଲିଛି ଏବଂ ନିଯୁକ୍ତି ଚାଲିବ। ଯୁବକମାନେ ଯେତେ ଶିଳ୍ପ ବଢ଼ିବ ସେତେ ନିଯୁକ୍ତି ଆଗକୁ ଯିବ, ଏବଂ ବିଜେଡ଼ି ନେତୃତ୍ୱରେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଏଠି ନିଯୁକ୍ତି ପ୍ରକ୍ରିୟା ଆଗକୁ ଯିବ। ଆପଣ ଜିତିଲେ କ'ଣ କରିବେ? ମୁଁ ଗତଥର ମଧ୍ୟ ଅଧ୍ୟକ୍ଷ ଥିଲି, ଆମର ପ୍ରିୟ ବିଧାୟକ ଡକ୍ଟର ଦାମୋଦର ରାଉତ ଏଠି ବିଧାୟକ ମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ନେତୃତ୍ୱରେ ଆମ ସମସ୍ତ ନେତୃତ୍ୱରେ ଅନେକ ଉନ୍ନତି ହେଇଛି। ଆମ ପ୍ରିୟ ବିଧାୟକ ସମିତ ରାଉତଙ୍କ ନେତୃତ୍ୱରେ ଏଥରକ ଯୁବ ବିଧାୟକଙ୍କ ନେତୃତ୍ୱରେ ଆହୁରି ଉନ୍ନତି ହେବ। ଆଜ୍ଞା, କ'ଣ କହିବେ? ଆପଣଙ୍କର ବିକାଶର କଥା କୁହାଯାଉ, ଯଦି ଆପଣଙ୍କ ୱାର୍ଡ଼ର ବିକାଶର କଥା କହିଯିବ, ଆପଣ ଚେୟାରମ୍ୟାନ୍ ଯିଏ ଅଛନ୍ତି ଚେୟାରମ୍ୟାନ୍ ପୁନର୍ବାର ମଧ୍ୟ ସେ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, କେତେ ସଂଖ୍ୟାରେ ଭୋଟ୍ ତାଙ୍କୁ ମିଳିବ ବୋଲି ଭାବୁଛନ୍ତି? ଆମେ ବହୁତ ଭୋଟ୍ରେ ବିଜୟ ହେବୁ, କାରଣ ସେ ଯେଉଁ ପୂର୍ବରୁ ଥିଲେ ଅଧ୍ୟକ୍ଷ ଥିଲେ ପାରାଦୀପ ମ୍ୟୁନିସିପାଲିଟିର। ଆପଣ ଚିନ୍ତା କରନ୍ତୁ, ମାନେ ବିଜୁ ଯାତ୍ରୀ ନିବାସଠୁ ଆରମ୍ଭ କରି କଲ୍ୟାଣ ମଣ୍ଡପଠାରୁ ଆରମ୍ଭ କରି ସମୁଦ୍ର ବେଳାଭୂମିଠୁ ଆରମ୍ଭ କରି ଏବଂ ପାରାଦୀପ ମୋ ଖତ ସୃଷ୍ଟି କରି ସାରା ଓଡ଼ିଶାରେ ଗୋଟେ ଉଦାହରଣ ସୃଷ୍ଟି କରି ତାଙ୍କ ସମୟରେ, ଏବଂ ସେଥିପାଇଁ ରାଷ୍ଟ୍ରପତି ପୁରସ୍କାରଠୁ ଆରମ୍ଭ କରି ସାରା ଓଡ଼ିଶାରେ ପ୍ରଥମ ଥର ଅଧିକାର କରିଥିଲା ପାରାଦୀପ ମ୍ୟୁନିସିପାଲିଟି। ତେଣୁ ସେ ବାଟରେ ବସନ୍ତ ବିଶ୍ୱାଳଙ୍କର ସାରା ପାରାଦୀପରେ ପରିଚିତ, ତାଙ୍କର ଘରେ ଘରେ ପରିଚିତ, ଛାତ୍ର ଜୀବନ ଯେଉଁ ରାଜନୀତି କରିଛନ୍ତି, ସେ ବହୁ ସଂଖ୍ୟାରେ ବିପୁଳ ପରିମାଣ ଭୋଟ୍ ରବଦାନଙ୍କ ଯେଉଁଟାକି ରେକର୍ଡ଼ ସୃଷ୍ଟି କରିବ ସାରା ଓଡ଼ିଶା ଭିତରେ। ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେବା, ଯଦି କହିବା ଆଜି ରହିଛି ଯେଉଁ ନାମାଙ୍କନ ପତ୍ରର ଯେଉଁ ଶେଷ ତାରିଖ ରହିଛି, ତେବେ କହିବା ଡେଟ୍ ରହିଛି ବୋଲି ବିଜେଡ଼ି ବାଲା ସିଧାସଳଖ ବିଜେଡ଼ିର ଯେଉଁ ବିଧାୟକ ଅଛନ୍ତି ସେ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ, ତେବେ ବିକାଶର କଥା କହୁଥିଲେ, ଇଣ୍ଡଷ୍ଟ୍ରିଆଲ ବ୍ଲେଣ୍ଡ ରହିଛି, ଯେଉଁ ୱାର୍ଡ଼ର ବିକାଶର କଥା କହିବା, ଯେଉଁ ନିଯୁକ୍ତିର କଥା ମଧ୍ୟ ପ୍ରସଙ୍ଗ ଆସୁଥିଲା, ତେବେ ସମୟ କହିବା ବସନ୍ତ ବିଶ୍ୱାଳଙ୍କର ଡ୍ରେସ୍ କ'ଣ ରହୁଛି ପାରାଦୀପରେ? ପାରାଦୀପର କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍ଗା, ଅର୍ଗସ ନ୍ୟୁଜ୍।